ପରଦିନ ବି ମୁଁ ନବୀନ ନିବାସ ଯାଉଥିଲି, କିନ୍ତୁ ମୋତେ ଅଧା ରାସ୍ତାରୁ ମାନେ ଅଟକେଇ ଦିଆଗଲା। ମୋତେ ଅଟକେଇକିରି ଗ୍ରିଭେନ୍ସରେ ନେଇକିରି ଯାଇଥିଲେ। ନେଇକିରି ପୁଣି ଥରେ ମୋତେ ପ୍ରତିଶ୍ରୁତି ଦେଲେ, ମୋତେ କହିଲେ ଦରଖାସ୍ତ ଲେଖ। ମୁଁ ପୁଣି ଥରେ ଦରଖାସ୍ତ ଲେଖିଛି। ଗ୍ରିଭେନ୍ସର ଅଫିସର ମାନେ କହିଛନ୍ତି ଯେ ଆମେ ଚେଷ୍ଟା କରୁଛୁ ଆମ ରାଜ୍ୟ ସରକାର ପାଖରେ, କିନ୍ତୁ ଗ୍ରିଭେନ୍ସର ଅଫିସର ନିଜେ କହିଛି ଯେ ରାଜ୍ୟ ସରକାର ପାଖରେ ଖବର ପହଞ୍ଚିଛି, କିନ୍ତୁ କାହିଁକି ରାଜ୍ୟ ସରକାର ଏବେ ବି ଏଟାକୁ ବାର୍ତ୍ତା ହିସାବରେ ମାନି ନିଅନ୍ତିନି ଯେ ରାଜବୀରକୁ ସେ 16 କୋଟି ଟଙ୍କା ଦେଇପାରିବେ କି ନା ନାହିଁ, ଏମିତି କହିଛନ୍ତି ଗ୍ରିଭେନ୍ସର ଅଫିସର। କିନ୍ତୁ ମୁଁ ସରକାରରୁ ଛାଡ଼ିକିରି ମୁଁ ସମସ୍ତ ଓଡ଼ିଶାବାସୀକୁ ହାତ ଜରି ଅନୁରୋଧ କରୁଛି, ମୁଁ ଯଦି ସରକାରକୁ ଜଗିବି ତ ମୁଁ ରାଜବୀରକୁ ହଜେଇ ଦେବି, କିନ୍ତୁ ମୋ ମାଆ ହେଇକିରି ମୋ ପୁଅକୁ ହଜେଇବାକୁ ଚାହୁଁନି। ମୋର ଗୋଟେ ବୋଲି ପୁଅ, ମୁଁ ସମସ୍ତ ଓଡ଼ିଶାକୁ ଓଡ଼ିଶାବାସୀକୁ ଅନୁରୋଧ କରୁଛି, ମୋ ପୁଅକୁ ମୋତେ ଭିକାରେ ଦାନ ଦିଅନ୍ତୁ ପ୍ଲିଜ୍।